ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଖାଣ୍ଟି ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳର ଏକ ବିନା ପିଆଜ ରସୁଣରେ ପ୍ରସ୍ତୁତ ରେସିପିଟି। ତେବେ ଆସନ୍ତୁ, ଡେରି ନକରି ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ଆମକୁ ଆବଶ୍ୟକ ପୋଟଳ। ପୋଟଳକୁ ମୁଁ ଏହିଭଳି ଭାବେ କାଟି ଦେଇଛି। କିଛି ଆଳୁ ନେଇଛି। ଆଳୁ ଆପଣଙ୍କ ଇଚ୍ଛା ମୁତାବକ ଆପଣ କାଟିପାରିବେ। କିଛି କାବୁଲି ଚଣାକୁ ମୁଁ ଏଠି ଲୁଣ ହଳଦୀ ଦେଇ ସିଝେଇ ନେଇଛି। ତାପରେ କିଛି ଗୋଟେ ବଡ଼ ଟମାଟୋକୁ ଏଇଭଳି ଭାବେ ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ଆପଣ ଚାହିଁଲେ ଟମାଟୋ ପେଷ୍ଟ ମଧ୍ୟ ନେଇପାରିବେ। ଏଠି ମୁଁ ନେଇଛି ଲବଙ୍ଗ, ଡାଲଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି ମସଲା ପାଇଁ ନେଇଛି କିଛି କୋରା ନଡ଼ିଆ, ଧନିଆ, ପାନମଧୁରୀ, ଜିରା, 2ଟା ଶୁଖିଲା ଲଙ୍କା ଆଉ କିଛି। ଗୋଟେ ଗ୍ରାଇଣ୍ଡର ଜାରରେ ନଡ଼ିଆ କୋରା, ଅଦା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ଆମେ ଯାହା ବି ଗୋଟା ମସଲା ନେଇଥିଲେ, ସବୁକୁ ଏକାଠି କରି ଟିକେ ପାଣି ନେଇ ତାକୁ ଚିକ୍କଣ କରିକି ଏଇଭଳି ଭାବେ ଆମେ ବାଟି ନେବା। ଏଠି ମୁଁ କିଛି ନଡ଼ିଆ ରସ ନେଇଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ସର୍ବପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ତାକୁ ଭଲକି ଗରମ ହେବାକୁ ଦେବେ। ତାପରେ ସେଥିରେ କିଛି ରିଫାଇନ୍ ତେଲ ପକାଇବେ। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଆମର ଗୋଟା ଲବଙ୍ଗ ଏବଂ ଡାଲଚିନି ପକାଇବେ। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ପୋଟଳ, ସେ ପୋଟଳକୁ ପକାଇବା। ତାକୁ ଟିକେ ସମୟ ଭାଜିବା ତେଲରେ। ପୋଟଳ ଟିକେ ଭାଜି ହେଲେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ଆଳୁ ଆଉ ପୋଟଳକୁ ଭଲ ଭାବରେ କିଛି ସମୟ ଭାଜି ନେବା, ଯେପରି ଆଳୁ ଅଧା ସିଝିଯିବ ଏବଂ ତା'ର କଲର୍ ଟିକେ ଚେଞ୍ଜ ହେଇଯିବ, ଆଉ ପୋଟଳର ମଧ୍ୟ ପାଣି ଅଂଶ ବାହାରି ସାରିଲା ପରେ ସେ ଟିକେ କଲର୍ ଚେଞ୍ଜ ତା'ର ହେଇଯିବ। ଏଇ ସମୟରେ ଆମେ ଟିକେ ଲୁଣ ମଧ୍ୟ ସେଥିରେ ପକାଇଦେବା। ଲୁଣ ପକାଇ ପୋଟଳ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ପୋଟଳ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ବିନା ଘୋଡ଼େଇ କରି ତାକୁ ଏଇଭଳି ଭାବରେ ଭାଜି ନେଇଥିଲି। ଏହି ସମୟରେ ଆମେ ଏଥିରେ ପକାଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କଲର୍ ଆସିବ, ହଳଦୀ ମଧ୍ୟ ଟିକେ କଲର୍ ଦେବ ଆଉ ଫ୍ଲେଭର୍ ବଢ଼େଇବ। ଲଙ୍କାଗୁଣ୍ଡ ହଳଦୀକୁ ପକାଇ ପୋଟଳ ଆଳୁକୁ ଟିକେ ସମୟ ପୁଣି ଆମେ ଭାଜି ନେବା। ତାପରେ ସେଥିରେ ଆମେ ଯେଉଁ ବାଟି କରି ଯେଉଁ ନଡ଼ିଆ, ଧନିଆ, ପାନମଧୁରୀ ଏସବୁର ପେଷ୍ଟ ରଖିଥିଲେ, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଢାଙ୍କୁଣୀର ମଧ୍ୟ ୟୁଜ୍ କରିନି। ଏଥିରେ ଆମେ କୌଣସି ପ୍ରକାର ଗୁଣ୍ଡ ମସଲାର ମଧ୍ୟ ୟୁଜ୍ କରିବାନି। ସାଧା ସିଧା ପ୍ରଣାଳୀରେ କରିବା। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥିବ। ଭଲ ଭାବେ ଏଇଭଳି ଭାବେ ମସଲା ପକାଇ ସାରି ପୋଟଳ, ଆଳୁ ଆଉ ବଟା ମସଲାକୁ ଭଲ ଭାବେ କଷି ନେବା। ଯଦି ଦରକାର ପଡ଼େ, ମସଲା ଲାଗିଯାଉଥାଏ, ଆପଣ ଚାହିଁଲେ ମଝିରେ ଉଷୁମ ପାଣି ମଧ୍ୟ ଦେଇପାରିବେ। ଉଷୁମ ପାଣି ଦେଇ ମସଲାକୁ ଭଲ ଭାବେ କଷି ନେବେ। କିଛି ସମୟ ଏଇଭଳି ଭାବେ ଘାଣ୍ଟିଲା ପରେ ଆମେ ଏଇଠି ଢାଙ୍କୁଣୀ ଦେଇ କିଛି ସମୟ ତରକାରୀକୁ ଛାଡ଼ିଦେବା। ଆଳୁ ଟିକେ ଆମର ସିଝିବ, ମସଲା ମଧ୍ୟ ଟିକେ କଷି ହୋଇଯିବ। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ଚେକ୍ କରିନେବା ଆମର ଆଳୁ ଆଉ ମସଲା ହୋଇଗଲାଣି ନା ନାହିଁ। ଏଠି ଦେଖନ୍ତୁ, ମସଲା ଟିକେ ଲାଗିଯାଇଛି। ମୋର ଯଦି ଦରକାର ପଡ଼େ, ମୁଁ ଏଠି ଉଷୁମ ପାଣିର ବ୍ୟବହାର କରିବି। ଆଳୁ ଏଠି ଆମର ସମ୍ପୂର୍ଣ୍ଣ ଭାବେ ସିଝିନି, ଆଉ ଟିକେ ସିଝିବ। ସେଥିପାଇଁ ପୁଣି ଥରେ ଆମେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଏଠି ସମ୍ପୂର୍ଣ୍ଣ ଭାବେ ଆଳୁ ସିଝିଗଲାଣି ନା ନାହିଁ। ଆଳୁ ଏଠି ସିଝି ଯାଇଛି। ଏଇ ସମୟରେ ଆମେ ଯେଉଁ କାବୁଲି ବୁଟ ସିଝେଇକି ରଖିଥିଲେ, ତାକୁ ପକାଇଦେବା ମସଲାରେ। କାବୁଲି ବୁଟ ପକାଇ ଆମେ ଭଲ ଭାବେ ତାକୁ ମସଲା ସହିତ ମିଶାଇ ନେବା। ଏଠି ଯେଉଁ କାଟିକି ରଖିଥିଲେ କଞ୍ଚା ଟମାଟୋ, ଗୋଟେ ଟମାଟୋକୁ ଆମେ ଚୁନ ଚୁନ କରି କାଟିକି ରଖିଥିଲେ, ତାକୁ ମଧ୍ୟ ମସଲାରେ ପକାଇ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଟମାଟୋ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଟମାଟୋ କାଟିକି ନେଇଛି, କାରଣ ଟମାଟୋ ବହୁତ ଶୀଘ୍ର ମସଲାରେ ମିଶିଯିବ। ଏଠି ଆବଶ୍ୟକତା ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ପ୍ରଥମରୁ ପୋଟଳ ଆଳୁ ଭାଜିଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଭାଗ ମାପ କରି ଲୁଣ ଦେବେ। ଲୁଣ ଦେଇ ଭଲ ଭାବେ ମସଲା, ଟମାଟୋ, କାବୁଲି ବୁଟ ଆଉ ପୋଟଳକୁ ଭଲ ଭାବେ କଷି ନେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଚେକ୍ କରିନେବା, କିଛି ସମୟ ହେଇଗଲାଣି। ଏଠି ଆମର ସବୁ ପରିବା ମିଶିଯାଇଛି, ଟମାଟୋ ମଧ୍ୟ ଭଲ ଭାବେ ମିଶିଯାଇଛି। ମୁଁ ଏଇଠି ମଝିରେ ଟିକେ ଉଷୁମ ପାଣି ମଧ୍ୟ ଦେଇଥିଲି, କାରଣ ମସଲା ମୋର ଲାଗିଯାଇଥିଲା। ଟିକେ ଉଷୁମ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ପୁଣି ଢାଙ୍କୁଣୀ ଦେଇ ଦେଇଥିଲି। ବର୍ତ୍ତମାନ ଆମେ ସେଥିରେ ଯେଉଁ ନଡ଼ିଆ ରସ ରଖିଥିଲେ ତାକୁ ଦେବା। ଆପଣ ଯଦି ନଡ଼ିଆ ରସ ବ୍ୟବହାର ନ କରିବେ, ନଡ଼ିଆ ରସ ଦେଲେ ତା'ର ଟେଷ୍ଟ ବହୁତ ଭଲ ହେଇଥାଏ। ନଡ଼ିଆ ରସ ନଦେଲେ ଆପଣ ଏଠି ଅମୁଲ ଗୋଳେଇକି ଦେଇପାରିବେ, ନଚେତ୍ କ୍ଷୀର ସର ସହିତ ଯେଉଁ ଆମର କ୍ଷୀର ରହୁଛି, ସିଝା କ୍ଷୀର, ତାକୁ ମଧ୍ୟ ଟିକେ ବ୍ୟବହାର କରିପାରିବେ। କିନ୍ତୁ ନଡ଼ିଆ ରସ ଦେଲେ ଆର ଟେଷ୍ଟ ବହୁତ ଭଲ ହୋଇଥାଏ। ମୁଁ ଏଠି ଟିକେ ଆବଶ୍ୟକ ପଡ଼ିଲା ପାଣି ମଧ୍ୟ ଦେଇଛି। ପାଣି ଦେଇ ଭଲ ଭାବେ ତରକାରୀକୁ ଗୋଳେଇ ଦେଇଛି। ଏଠି ମୁଁ କୌଣସି ପ୍ରକାର ଗୁଣ୍ଡ ମସଲାର ବ୍ୟବହାର କରୁନି, ମୁଁ ପ୍ରଥମରୁ କହି ରଖିଥିଲି। ଏଠି ଯାହା ବି ମୁଁ ମସଲା ନେଇଛି ଗୋଟା ମସଲା। ଏବେ ଢାଙ୍କୁଣୀ ଦେଇ ତାକୁ ଭଲ ଭାବେ ଘୋଡ଼େଇ ନେବା। ଟିକେ ସମୟ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ତରକାରୀ ଭଲ ଭାବେ ଫୁଟିଗଲାଣି, ବହୁତ ସୁନ୍ଦର ବାସ୍ନା ମଧ୍ୟ ଏଥିରୁ ଆସୁଛି। ଏହି ସମୟରେ ଆପଣ ଯଦି ଚାହିଁବେ ଗରମ ମସଲାର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କୌଣସି ପ୍ରକାର ମାର୍କେଟ ମସଲା ବ୍ୟବହାର କରିବିନି ବୋଲି କରିଥିଲି, କାରଣ ଓଷା ବାରରେ ଆମେ ୟାକୁ ଖାଇପାରିବା। ଏବେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ସେଥିରେ ପକାଇ ଭଲ ଭାବେ ଗୋଳେଇ ନେଲି। ମୋର ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ ଆଳୁ କାବୁଲି ବୁଟର ନୂଆ ରେସିପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଆମେ ଏକ ସର୍ଭିଂ ବାଉଲକୁ ଆମର ବିନା ପିଆଜ ରସୁଣର ପ୍ରସ୍ତୁତ ଏହି ସୁନ୍ଦର ରେସିପିଟିକୁ ସର୍ଭ କରିନେବା। ଏଇଟା ଖାଇବାକୁ ବହୁତରୁ ବହୁତ ଟେଷ୍ଟି ହେଇଥିଲା। ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ରୁଟି ବା ପରଟା ସହିତ କି ପିଠା ସହିତ ଆରାମସେ ଖାଇପାରିବେ। ମୁଁ ଏଠାରେ କିଛି ଧନିଆ ପତ୍ର ଦେଇ ତରକାରୀକୁ ସଜେଇ ନେଇଛି। ଆପଣ ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋର ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା। ବିନା ପିଆଜ ରସୁଣରେ ପ୍ରସ୍ତୁତ କାବୁଲି ବୁଟ ପୋଟଳର ଏହି ସୁନ୍ଦର ରେସିପି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।